ପିଲାମାନେ, ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠ ପ୍ରଭାତ ଅବକାଶର ଆମେ ଆଜି 3 ନମ୍ବର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର 2 ନମ୍ବର ସରିଯାଇଛି। 3 ନମ୍ବର ଅଛି ସରଳାର୍ଥ। ସରଳାର୍ଥରେ ପ୍ରଥମ ସରଳାର୍ଥ ହେଉଛି ପ୍ରଶ୍ନ ଅଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତାର ମୁଁ ଉତ୍ତରଟା ଲେଖିଛି। ଉତ୍ତରଟା ହେଉଛି ଅମୃତ ପାଣି dot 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 ସରହେ। ସଞ୍ଚିତ ପଦ୍ୟାଂଶଟି ପଠିତ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ଶୀର୍ଷକ କବିତାରୁ ଆନିତ। ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଉଠିଲା ପରେ ଯେଉଁ ସବୁ ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରାଇବେ ବୋଲି କହିଛନ୍ତି, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ରାତି ପାଇଲାଣି, ଅଥଚ ଶ୍ରୀକୃଷ୍ଣ ନିଦ ତ୍ୟାଗ କରିନାହାନ୍ତି। ତେଣୁ ତାଙ୍କୁ ଜଣାଇ ଦେବା ପାଇଁ ମା କହୁଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି କୁକୁଡ଼ାମାନେ ବାରମ୍ବାର ଡାକିଲେଣି, ତୁମେ ଶୀଘ୍ର ଉଠିଯାଅ। ଉଠିଲେ ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତୁମର ମୁହଁ ଧୋଇଦେବି। ତାପରେ ତୁମ ପାଇଁ ଅମୃତ ତୁଲ୍ୟ ଯେଉଁ ସବୁ ଖାଦ୍ୟ ପଦାର୍ଥ ରଖିଛି ତାହା ମଧ୍ୟ ଖୁଆଇବି। କଦଳୀ ଲହୁଣୀ ମିଶ୍ରିତ ପେଡ଼ା, ସରପୁଳି ସହିତ ଖଣ୍ଡ ଓ ସର ମଧ୍ୟ ଖୁଆଇବି। ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ, ତାହାକୁ ଖୁଆଇବାର ଲୋଭ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦେଖାଇଛନ୍ତି। ପ୍ରସଙ୍ଗଟି ପୁତ୍ର ସ୍ନେହରେ ଭରପୁର ଥିବାରୁ ଏହା ଅତୀବ ମନଛୁଆଁ ଅଟେ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଦ୍ୱିତୀୟ ପ୍ରଶ୍ନ ହେଲା ବାଛୁରୀ ଚରାଇ, ଦ୍ୱିତୀୟ ପ୍ରଶ୍ନ ଦେଇଛି, ବାଛୁରୀ ଚରାଇ ଯାଇ କାଲିପଥ ଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ ବଂଶୀଧର। ଏହାର ଉତ୍ତର ହେଲା ଯେ ବାଛୁରୀ ଡଟ୍ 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 ସରହେ। ଉକ୍ତ ପଦ୍ୟାଂଶଟି ଉକ୍ତ ପଦ୍ୟାଂଶଟି ପଠିତ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ଶୀର୍ଷକ କବିତାରୁ ଆନିତ। ଏଠାରେ ଶ୍ରୀକୃଷ୍ଣଙ୍କ ଉଠିବାରେ ବିଳମ୍ବ କାରଣ ବିଳମ୍ବର କାରଣ ସମ୍ପର୍କରେ ମା ଯଶୋଦାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ବର୍ଣ୍ଣନା କରାଯାଇଛି। ଦିନେ ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହୋଇଛି। ମା ନିଜ ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ପକ୍ଷୀମାନଙ୍କର କଳରବରେ ଚତୁର୍ଦିଗ ମୁଖରିତ ହେଲାଣି, ଏ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶଯ୍ୟାତ୍ୟାଗ କରୁନାହିଁ। ତେଣୁ ମା ତାଙ୍କୁ ଲୋଭଗ୍ରସ୍ତ କରାଉଛନ୍ତି। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଡେରି ହେଲେ ଗାଈମାନଙ୍କୁ ଗୋଠକୁ ନେଇଯିବାରେ ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି। ତଥାପି ମାଆର ମନ ବୁଝୁନାହିଁ। ତେଣୁ ସେ ଭାବୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ପୁଅ ପଥଶ୍ରମ ହେତୁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ତେଣୁ ଶରୀରରେ ଦୁର୍ବଳତା ହେତୁ ଅଳସୁଆ ହୋଇଛି ହୋଇ ସେ ଶୋଇପଡ଼ିଛନ୍ତି। ସେଥିପାଇଁ ବୋଧହୁଏ ତାର ଉଠିବାର ବିଳମ୍ବ ହୋଇଛି। ବାସ୍ତବରେ ପୁତ୍ରବତ୍ସଳା ଜନନୀ ଯଶୋଦାଙ୍କର ଅନାବିଳ ପୁତ୍ର ସ୍ନେହର ପଟାନ୍ତର ନାହିଁ। ଏହା ବେଶ୍ ଶିକ୍ଷଣୀୟ ଅଟେ। ଏଇଟା ହେଉଛି ଆମର ସରଳାର୍ଥ। 2ଟାକ ସରଳାର୍ଥର ଉତ୍ତର ମୁଁ ଲେଖିଦେଇଛି। ପିଲାମାନେ ଆକୁ ଦେଖିକି ଦେଖିବେ ଆଉ କିଛି ଜାଣିବାର ମଧ୍ୟ ଅଛି।